ସଟ୍ଡାଉନ୍‌ରେ ମସ୍ତି। ରାଜଧାନୀର ରାସ୍ତାରେ ଚାଲିଥିଲା ଖଟି, ପୋଲିସ ଧରିଲା, ଫାଇନ୍ ବି ଆଦାୟ କଲା। 500 ଟଙ୍କା ଲେଖାଏଁ ଗଣିଲେ 9 ଜଣ। ଦେଖନ୍ତୁ ଏ ଭିଜୁଆଲକୁ, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ସୂଚନା ଭବନ ନିକଟରେ ଥିବା ଓମ୍ଫେଡ୍ ପାର୍ଲର। ଶନିବାର ରବିବାର ସଟ୍ଡାଉନ୍, କିନ୍ତୁ ଏମାନେ ପୁରା ବେଫିକର। ଧରା ପଡ଼ିବା ପରେ ବି ମାନୁନାହାନ୍ତି ନିଜ ଭୁଲ। ମର୍ଣ୍ଣିଂ ୱାକ୍ ସହ କ୍ଷୀର କିଣିବାକୁ ଆସିଥିବା ବାହାନା କରୁଛନ୍ତି, କିନ୍ତୁ ପୋଲିସ ଆଗରେ ଚାଲିନଥିଲା କିଛି ବି ବାହାନାବାଜି। ଖସିବାକୁ ଚେଷ୍ଟା କରୁଥିଲେ ବି ପୋଲିସ ହାତରେ ପଡ଼ିଯାଇଥିଲେ। ସଟ୍ଡାଉନ୍‌ରେ ଓମ୍ଫେଡ୍ ପାର୍ଲରରେ ଚାଲିଥିଲା ଖଟି, ଧରା ପଡ଼ିବାରୁ 500 ଟଙ୍କା ଲେଖାଏଁ ଜରିମାନା ଦେଇଥିଲେ 9 ଜଣ। ଖବର ପାଇ ଚଢ଼ାଉ କରିଥିଲା କ୍ୟାପିଟାଲ ଥାନା ପୋଲିସ। ସମସ୍ତଙ୍କ ନିକଟରୁ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଫାଇନ୍ ଆଦାୟ କରାଯାଇଛି। ସଟ୍ଡାଉନ୍ ନିୟମର ଉଲ୍ଲଂଘନ, ତାପରେ ଖସିଯିବାକୁ ଚେଷ୍ଟା ଆଉ ମିଛ, ଏପରିକି କିଛି ଜଣ ବିନା ମାସ୍କରେ ମଧ୍ୟ ଥିଲେ। ଗୋଟିଏ ପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେପଟେ ଏଭଳି କିଛି ଲୋକଙ୍କ ପାଇଁ ଚିନ୍ତା ଆହୁରି ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଇମ୍ରାନ୍ ଖାନ୍‌ଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।